ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। G20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେ ବାଇଡେନ୍। ସେପ୍ଟେମ୍ବର 7 ତାରିଖରେ ଭାରତରେ ପହଞ୍ଚିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏନେଇ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଜୋ ବାଇଡେନ୍ଙ୍କ ଭାରତ ଗସ୍ତ ପୂର୍ବରୁ ତାଙ୍କ ପତ୍ନୀ କୋଭିଡ୍ ସଂକ୍ରମିତ ହୋଇଛନ୍ତି। ଜିଲ୍ ବାଇଡେନ୍ ସଂକ୍ରମିତ ଜଣାପଡ଼ିବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କର କୋଭିଡ୍ ଟେଷ୍ଟ ହୋଇଥିଲା, କିନ୍ତୁ ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ରହିଛି। ହରିକେନ୍ ଇଡାଲିଆର କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଗତ ଶନିବାର ଦିନ ଜୋ ବାଇଡେନ୍ ଏବଂ ଜିଲ୍ ବାଇଡେନ୍ ଫ୍ଲୋରିଡ଼ା ଯାଇଥିଲେ। ଏହାପରେ ଜିଲ୍ ବାଇଡେନ୍ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ଡେଲୱେର ସ୍ଥିତ ବାସଭବନରେ ଅଛନ୍ତି। ଅନ୍ୟପଟେ G20 ସମ୍ମିଳନୀରେ ଯୋଗ ଦେବାକୁ ଆସନ୍ତା ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଆସିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା।